24 ବର୍ଷର ସରକାର ଅପାରଗତାର ପ୍ରମାଣ। ବନ୍ଦ ପଡ଼ିଛି 576 ହେକ୍ଟର ପରିବ୍ୟାପ୍ତ ବିଶାଳ ବିହନ ଫାର୍ମ। ହଜାର ହଜାର ଲୋକଙ୍କୁ ନିଯୁକ୍ତି ଦେଉଥିବା 75 ବର୍ଷର ସରକାରୀ ସଂସ୍ଥାରେ ଝୁଲୁଛି ତାଲା। ସୁକିନ୍ଦାର ଭାଗ୍ୟ ବିଧାତା ଘଡ଼େଇ ବାପା ପୁଅଙ୍କ ପାଇଁ ଲଜ୍ଜା। ବିସ୍ତୀର୍ଣ୍ଣ ଅଞ୍ଚଳ, ବଡ଼ ସରକାରୀ ସଂସ୍ଥାର ଏ ଗେଟ୍, କିନ୍ତୁ ଏଠି ଝୁଲୁଛି ତାଲା। ଏହି ତାଲା ଭଳି ଝୁଲି ରହିଛି ହଜାର ହଜାର ପରିବାରଙ୍କ ଭାଗ୍ୟ ଓ ଜୀବନ। ରାଜ୍ୟ ସରକାରଙ୍କ ଚରମ ଅବହେଳା, କୃଷି ପ୍ରତି ଚରମ ଉଦାସୀନତାର ପ୍ରମାଣ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଦୁଝରୀ ପଞ୍ଚାୟତ ଦାମୋଦରପୁରରେ ଥିବା ଏହି ବିଶାଳ କାୟ ବିହନ ଫାର୍ମ। ଦିନ ଥିଲା ଏହି ବିହନ ଫାର୍ମ ଉନ୍ନତ ମାନର ବିହନ ଉତ୍ପାଦନ କରି ଏସିଆ ମହାଦେଶରେ ପ୍ରସିଦ୍ଧି ଲାଭ କରିଥିଲା, କିନ୍ତୁ ଦୀର୍ଘ ବର୍ଷ ହେଲା ଏଠି ଝୁଲୁଛି ତାଲା। ଆଉ ଏଥିସହ ରୋଜଗାର ହରାଇଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ବନ୍ଦ 5 ବର୍ଷ ହେଲା ହେଲାଣି, କାମ ନାହିଁ, କିଛି ବେକାର ହେଇକି ବୁଲୁଛନ୍ତି। କାମ ନାହିଁ, ସରକାର ଖୋଲି ପାରୁନାହିଁ କି ଇଏ କରୁଛି, ବନ୍ଦ କରୁଛି ବାରମ୍ବାର। କାମ ହେବା କଥା ମଝିରେ ହେଲା ନାହିଁ, ଗୋରୁ ଗାଈ ସବୁ ଚରୁଛନ୍ତି ଆଉ, ଜଙ୍ଗଲ ପାଲଟିଣି, ତାଲା ପଡ଼ିଲାଣି, ସବୁ କିଛି ନାହିଁ। ଆଉ ଆମ ସରକାର ଅବହେଳାରୁ ଆଉ ଆମ ନେତା ଅବହେଳାରୁ ଜାନିବାବୁ କି ପ୍ରଫୁଲ୍ଲ ବାବୁ ବର୍ଷ ହେଲାଣି ବନ୍ଦ ହେଲାଣି, ତାଲା ପଡ଼ିଛି, ଘର ଫର ଭାଙ୍ଗି ଯାଇଛି, ଜମି ପୁରା ପଡ଼ିଆ ପଡ଼ିଛି, ଗାଈଗୋରୁ ଚରୁଛନ୍ତି, ପାଚେରୀ ଫାଚେରୀ ଆଉ ତାରବାଡ଼ ସବୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତେଣୁ ଫାର୍ମରେ କାମ ହେଉନି ବା ଆଜି ଦୀର୍ଘ 5 ବର୍ଷ ହେଲା, ହଜାର ହଜାର ଲୋକମାନେ ହାରାହାରି, ହଜାର ଲୋକରୁ ଅଧିକ ପଇସା କମୁ ନାହିଁ, ଉପାସରେ ଭୋକ ଉପାସରେ ବୁଲୁଛନ୍ତି। ଫାର୍ମ ତାଲା ପଡ଼ିଛି, କାମ ଦେବ କିଛି ନାହିଁ, ବେକାର ହେଇକି ଲୋକମାନେ ବୁଲୁଛନ୍ତି। 1948 ମସିହାରେ 576 ଏକର ଜାଗାରେ ପ୍ରତିଷ୍ଠା ହୋଇଥିଲା ଏହି ବିହନ ଫାର୍ମ। ସୁକିନ୍ଦା, ଦାମୋଦରପୁର, ମଙ୍ଗଳପୁର, ବଉଳପାଳ, ବନ୍ଧଗାଁ, ନୂଆଡ଼ି, ପିମ୍ପୁଡ଼ିଆ ଆଦି ଅଞ୍ଚଳର ପ୍ରାୟ 3000 ଚାଷୀ ଓ ଶ୍ରମିକ ଏଠାରେ କାମ କରୁଥିଲେ। ଧାନ, ମୁଗ, ମାଣ୍ଡିଆ, ବାଜରା, ମକା, ଗହମ, ଚିନାବାଦାମ, ମୁଗ, ବିରି, କୋଳଥ, ସୂର୍ଯ୍ୟମୁଖୀ ଆଦି ଚାଷ କରାଯିବା ସହ ଉନ୍ନତ ମାନର ବିହନ ବି ଉତ୍ପାଦିତ ହେଉଥିଲା। କିନ୍ତୁ ଓଡ଼ିଶା ସରକାରଙ୍କ ଚରମ ଅପାରଗତା କାରଣରୁ ଏହି ଫାର୍ମ ଧୀରେ ଧୀରେ ଅଚଳ ହୋଇପଡ଼ିଲା। ବିହନ ଫାର୍ମ ଏବେ ପାଲଟିଛି ପରିତ୍ୟକ୍ତ ସ୍ଥାନ, ଫାର୍ମ ଘର ପାଲଟିଛି ଭୂତକୋଠି। ଏବେ ନାଁକୁ ମାତ୍ର ଜଗୁଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପୁଅ। ଇଏ ବିହନ ଫାର୍ମ ହେଉଛି ଓଡ଼ିଶାର ଗୋଟିଏ ବିହନ ଫାର୍ମ, ସବୁଠୁ ବଡ଼ ବିହନ ଫାର୍ମ ସୁକିନ୍ଦା ଥିଲା। ତାକୁ ବନ୍ଦ କରି ଆଉଟସୋର୍ସିଂ କରିଦେଲେ, ଗୋଟେ କଣ୍ଟ୍ରାକ୍ଟରୁ ପ୍ରାଇଭେଟ ଲୋକକୁ ଦେଇଦେଲେ, ସିଏ ଆଣି ବର୍ଷେ 2 ବର୍ଷ କାମ ଚଲେଇଲା, ଚଲେଇଲା ପରେ ସେ ତାର ବନ୍ଦ କରିଦେଇ ପଳେଇଲା। ତାକୁ ଯାଉ ସରକାର ଖାଲି ବିଜେଡ଼ି ସରକାର କହୁଛି ଆମେ ବିକାଶ କରୁଛୁ, ଆମର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପିତା ବୁଲି ବୁଲି ଘର ଘର ସାହି ସାହି କହୁଛନ୍ତି ବିକାଶ ପଛରେ ଆସ, ଆମେ ବିକାଶ କରୁଛୁ, ସୁନା ସୁକିନ୍ଦା କରୁ। ବିହନ ଫାର୍ମ ତ ଦେଖୁଛନ୍ତି ପଡ଼ିଆ ପଡ଼ିଛି, ବର୍ତ୍ତମାନ ହଜାର ହଜାର ଲୋକ କାମ କରୁଥିଲେ ଚାଷୀ, ତାକୁ ବନ୍ଦ କରି ମେସିନ୍ ପୁରେଇଲେ, ମେସିନ୍ ପୁରେଇ ଧାନ ଚାଷ କଲେ, ଆମ ଗଛ ଲଗେଇଲେ, ସେଥିରେ କୋଟି କୋଟି ଟଙ୍କା ଦୁର୍ନୀତି କଲେ, ଲାଷ୍ଟ ସବୁ ବନ୍ଦ କରିଦେଇ ବସେ। ରାଜ୍ୟ ସରକାର, ରାଷ୍ଟ୍ରାୟତ୍ତ ସଂସ୍ଥା, ଜାତୀୟ ବିହନ ନିଗମ NSCL ସହ 15 ବର୍ଷ ପାଇଁ ଚୁକ୍ତି କଲେ। NSCL ପକ୍ଷରୁ ଝାଡ଼ଖଣ୍ଡର ଏକ ଠିକା ସଂସ୍ଥା ପ୍ରାୟ 40 ହେକ୍ଟର ଜମିରେ ଧାନ ଚାଷ କଲା, କିନ୍ତୁ ଲାଭ ନ ହେବାରୁ ପଳାଇଲା ଠିକା ସଂସ୍ଥା। ପରବର୍ତ୍ତୀ 3 ବର୍ଷରେ 3ଟି ଠିକା ସଂସ୍ଥା ଏ କ୍ଷେତ୍ର ଛାଡ଼ି ଚାଲିଯିବା ପରେ 2019 ଠାରୁ ଏଠାରେ ଆଉ କୌଣସି ଚଳପ୍ରଚଳ ନାହିଁ। 2021 April 20ରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ପ୍ରକଳ୍ପ ନିର୍ଦ୍ଦେଶକ ଉଜୁଡ଼ା ବିହନ ଫାର୍ମ ପରିଦର୍ଶନ କରିଥିଲେ, କିନ୍ତୁ କି ପଦକ୍ଷେପ ନେଲେ ତାହା କେହି ଜାଣିନାହାନ୍ତି। ଏଇଟା ବିହନ ଫାର୍ମ ଦୀର୍ଘ କେତେ ଦିନ ହେଲା ବନ୍ଦ, 7 ବର୍ଷ କି 10 ବର୍ଷ ଆଗେ ସରକାରଙ୍କର ଅବହେଳା ଯୋଉ ବନ୍ଦ, ଆଉ କ'ଣ ଆଉ ଚଳିବ, ଦୁଃଖ ମୂଲ ମଜୁରୀ କରି ଗୁରାକି ଗାଁ ଗହଳିରେ ଚଳୁଛନ୍ତି, ଯାହା ଏତେ ତ ଦେଖୁଛନ୍ତି ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ହେଇଗଲାଣି, ଆଉ ଯଦି ବିହନ ଫାର୍ମ ହୁଅନ୍ତା ଏଠିକା ଲୋକ କିଛି ବିହନ ବି ନେଇକି ଲୋକ ଚାଷୀ ଉପକୃତ ବି ହେଇପାରନ୍ତି। 34 ବର୍ଷ ହେଲାଣି ସୁକିନ୍ଦା ଅଞ୍ଚଳ ଅଞ୍ଚଳବାସୀଙ୍କ ଭାଗ୍ୟ ବିଧାତା ପାଲଟିଛନ୍ତି ଘଡ଼େଇ ପରିବାର। 1990ରୁ 2014 ଯାଏଁ 24 ବର୍ଷ ବାପା ପ୍ରଫୁଲ୍ଲ ଘଡ଼ାଇ ଏବଂ 2014ରୁ ଏପର୍ଯ୍ୟନ୍ତ 10 ବର୍ଷ ହେଲା ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାରୁ ବିଧାୟକ ରହି ଆସିଛନ୍ତି। ଉଭୟ ରାଜ୍ୟ ସରକାର ଏକାଧିକବାର ମନ୍ତ୍ରୀ ବି ରହିଛନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଏତେ ବଡ଼ ସରକାରୀ ସଂସ୍ଥା କାହିଁକି ମୃତପ୍ରାୟ ପଡ଼ିଛି ସେ ଦିଗରେ କେବେ ବି ଧ୍ୟାନ ଦେଇନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଠିକ୍ କଥା ନୁହେଁ ଯେ ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ଆମର ବହୁତ ବଡ଼ ସୁକିନ୍ଦା ସିଡ଼୍ ଫାର୍ମରେ ବହୁତ ବଡ଼ ସ୍କୋପ୍ ରହିଛି, ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରନ୍ତେ। ତେଣୁ ଏହି ବିଷୟରେ ମୁଁ ମୋର ବିଭାଗୀୟ ଉପସ୍ଥିତ ଅଧିକାରୀଙ୍କୁ ସବିଶେଷ ଜଣାଇବି, ଜଣାଇଲା ପରେ ଯାହା ସରକାରଙ୍କ ତରଫରୁ ବିହିତ ବ୍ୟବସ୍ଥା ଥିବ ତାହା ଗ୍ରହଣ କରାହେବ। ସୁକିନ୍ଦାର ବିଶାଳ ବିହନ ଫାର୍ମ ହେଉଛି ରାଜ୍ୟର ବିଜେଡ଼ି ସରକାର 24 ବର୍ଷର ଅପାରଗତାର ପ୍ରମାଣ। ଏମିତି ରାଜ୍ୟରେ ନିଯୁକ୍ତି ସୁଯୋଗକୁ ନିପାତ କରୁଛନ୍ତି ରାଜ୍ୟ ସରକାର, ଆଉ ନିଜ ଅଞ୍ଚଳରେ କାମ ମିଳୁନଥିବାରୁ
ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ ଯୁବକ। ନେତା ଯିଏ ଅଛନ୍ତି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଅପାରଗତା ଅବହେଳା ଓ ସରକାରଙ୍କ ଅବହେଳାରୁ ଆଜି ସୁକିନ୍ଦା ଦାମୋଦରପୁର ବିହନ ଫାର୍ମରେ ତାଲା ଝୁଲୁଛି, ଯେଉଁଠିକି ଜୀବନ ଜୀବିକା ବଞ୍ଚାଇ ହଜାର ହଜାର ଲୋକ ଜୀବନଯାପନ କରୁଥିଲେ, ଏବେ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ତେବେ କେବେ ରାଜ୍ୟ ସରକାର ଏଠି ଦୃଷ୍ଟି ଦେବେ, ସୁକିନ୍ଦା ଦାମୋଦରପୁର ବିହନ ଫାର୍ମ ପୁଣି ପୁନରାବୃତ୍ତି ଚାଲିବ, ହଜାର ହଜାର ଲୋକ ଏଠି ଜୀବନଯାପନ କରି ପରିବାର ଭରଣ ପୋଷଣ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।